ଶୁଭ ସକାଳ ପିଲାମାନେ, କେମିତି ଅଛ ପିଲାମାନେ? ଆମେ ଆଜି ସାହିତ୍ୟ ପଢ଼େଇବା ନା ନାହିଁ? ପଢ଼େଇବା? ଓହୋ, ଆଉ ପୂର୍ବ ବିଷୟଟା ପଢ଼ା ହେଇଛି? ପଢ଼ା ହେଇଛି। ହଉ, ତାହେଲେ ଆମେ ଆଜି କେଉଁଟା ପଢ଼େଇବା? ନା, ଉଦ୍ବୋଧନ କବିତାଟି ହେଲା। ଉଦ୍ବୋଧନ ମାନେ କ'ଣ? ଆହ୍ୱାନ ବା ପ୍ରେରଣା ହେଲା। କବି ପ୍ରଥମେ ଆମେ କବି ପରିଚୟ ଟିକେ ଦେଇଦେବା। କବି ହେଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଜନ୍ମ ହେଲା 1862 ମସିହା, ମୃତ୍ୟୁ ହେଲା 1924 ହେଲା। ଆଉ ତାଙ୍କର ଜନ୍ମ କେଉଁଠି? ନା, ଆଧୁନିକ ବରଗଡ଼ ଜିଲ୍ଲାର ବରପାଲି ଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ଆଉ ତାଙ୍କର କେତୋଟି ଜଣାଶୁଣା କବିତା କ'ଣ କ'ଣ? ନା, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳୀ ଆଉ କୃଷକ ସଙ୍ଗୀତ ଇତ୍ୟାଦି ହେଲା। ଏହି ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର ଅର୍ଘ୍ୟଥାଳୀ ପୁସ୍ତକରୁ ଆସିଅଛି। ତାଙ୍କ ସମୟରେ, ଯେଉଁ ଗଙ୍ଗାଧର ମେହେରଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା ହେଲା। ତେଣୁ ସେ ନିଜର ଭାଷା, ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ ଦେଶବାସୀଙ୍କୁ କିଛି ଆହ୍ୱାନ ସେ ଦେଇଛନ୍ତି ହେଲା। ଏ ହେଲା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପରିଚୟ। ଜାଣିଲେ ତ ପିଲାମାନେ, ମୁଁ ଏତେ କହିଲି, ତୁମେ ପଦେ ଅଧେ କେହି କହିବ? ହଉ, ତାହେଲେ ଆମେ ଏଇନା ଗୋଟେ ଦଳ ଗଠନ କରିବା, ଦୁଇ ଦଳ କରିଦେବା। ଦୁଇ ଦଳ କରିଦେଲା ପରେ କବିତାଟିକୁ ଆରମ୍ଭ କରିବା ହେଲା। ଦଳ ହେଇଗଲ, ମୁଁ ପ୍ରଥମେ ପଢ଼ିବି, ତୁମେ ଦେଖିବ, ତାପରେ ତୁମ ଦଳ ଭିତରେ ତୁମେ ଆଲୋଚନା କରିବ ହେଲା। ନବ ରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦୋଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ ଦୂର, ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ, ସୁପ୍ତ ସିଂହ ମୁଖେ ନପସେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର ହେଲା। ତେଣୁ ତୁମେ ଦଳ ଭିତରେ ଟିକେ ଆଲୋଚନା କରିଦିଅ, ତୁମେ ଦୁଇ ପଦ ପଢ଼, ସେମାନେ ଦୁଇ ପଦ ପଢ଼ନ୍ତୁ, ଏମିତି କର। କରିସାରିଲା ପରେ ମୁଁ ଏ ଯେଉଁ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଲେଖୁଛି, ତୁମେମାନେ ଖାତାରେ ଲେଖ, ତାପରେ ଆମେ କବିତାଟି ଆରମ୍ଭ କରିବା ହେଲା। ତାହେଲେ ମୁଁ ଲେଖୁଛି, ନବ ହୋଇଲେ ନୂଆ, ରବିକର ହୋଇଲେ ସୂର୍ଯ୍ୟକିରଣ, କମଳ ହୋଇଲେ ପଦ୍ମ, ନବ ରବିକରେ ଫୁଟଇ କମଳ, ତାନେ ନୂଆ ସକାଳ। ନୂଆ ସକାଳ ମାନେ ରାତି ପାହିଲା ଯେଉଁ ସକାଳ ହେଲା ହେଲା, ନୂଆ ସକାଳ ହେଲେ କ'ଣ ହୁଏ? ନା, ପଦ୍ମ ଫୁଟେ ଆଉ ଉତ୍ଫୁଲ୍ଲେ ଉଠନ୍ତି। ଉତ୍ଫୁଲ୍ଲେ ବେଲେ ଆନନ୍ଦରେ, ଆନନ୍ଦରେ କେଉଁମାନେ ଉଠନ୍ତି? ବିହଙ୍ଗମ ଦଳ। ବିହଙ୍ଗମ ହେଲା ପଶୁ ପକ୍ଷୀମାନେ ହେଲା, ବିହଙ୍ଗମ ହେଲା ପକ୍ଷୀ। ତୁମେ ଦେଖିଛ ରାତି ପାଇଲେ ପକ୍ଷୀମାନେ ସବୁ ଆସିକି ଦାଣ୍ଡରେ କା କା କାଉ କରେ, ବଣି କପତି ଇତ୍ୟାଦି କେତେ ପ୍ରକାର ପକ୍ଷୀ ଆସିକି ଉଡ଼ନ୍ତି ମନ ଆନନ୍ଦରେ, ନାଇଁ କି? ଆହାର ବିହାର ପାଇଁ ତେଜିପୁର, ଆଉ କ'ଣ ସେ କରନ୍ତି? ନା, ତାଙ୍କର ଆହାର ଖୋଜିବା ପାଇଁ, ଖାଦ୍ୟ, ଆହାର କହିଲେ ଖାଦ୍ୟ, ଖାଦ୍ୟ ଖୋଜିବା ପାଇଁ ସେ କ'ଣ କରନ୍ତି?
ତାଙ୍କ ଯେଉଁଠୁ ତାଙ୍କର ମିଳିବ ତାଙ୍କ ଖାଦ୍ୟ, ତାଙ୍କ ଖାଦ୍ୟ ଆମ ପାଖରେ ମିଳିବ କି ନା, ଯେଉଁଠୁ ସେମାନେ ପାଇବେ ସେ ପର୍ଯ୍ୟନ୍ତ ସେ ଯାଆନ୍ତି ଏବଂ କେତେ କେତେ ଦୂରକୁ ଉଡ଼ିକି ଯାଆନ୍ତି ହେଲା। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସେ। ଆଉ ମହୁମାଛି କ'ଣ କରେ ଜାଣିଛ ପିଲାମାନେ, ସେ ମଧୁ ସଂଗ୍ରହ କରେ କେଉଁଠୁ, ଫୁଲରୁ ହେଲା। ମହୁମାଛି ମଧୁ ସଞ୍ଚୟ କରିବା ପାଇଁ ସେ ବହୁ ଦୂର ବଣ ପର୍ବତ ଏ ପାଖକୁ ବି ସେ ପଳେଇ ଯାଏ ହେଲା। ବଳ ଥାଉ କେହି ନିଶ୍ଚୟ ମୌନ, ବଳ ଅଛି ହଁ ଆମ ପାଖରେ, ଆମେ ମଣିଷ ହେଇଛେ ସେ ବି ପଶୁ ହେଇ ପକ୍ଷୀ ହେଇଛନ୍ତି, ସମସ୍ତଙ୍କ ପାଖରେ ବଳ ଅଛି ନା ନାହିଁ, ଅଛି। ତେଣୁ ବଳ ଥାଉ ଯଦି ଆମେ ମୌନ ହେଇକି ବସି ରହିବା, ଥାଇ ନ କରନ୍ତି ଜୀବନ ନ୍ୟୁନ, ଏଭଳିଆ ଜୀବନ ଥାଇକି କିଛି ଲାଭ ନାହିଁ। ଆମେ ବଳ ଥାଉ ଥାଉ ଯଦି ବସିକି ଖାଇବା, କିଛି ଶ୍ରମ ନ କରିବା, ତେଣୁ ଏଠି କିଛି ସେ ଜୀବନର ମାନେ ନାହିଁ। ଆଉ ଗୋଟେ କବି ଏଠି ଭଲ ଉଦାହରଣ ଦେଇଛନ୍ତି, କବି କିଏ, ସ୍ୱଭାବ କବି ଗଙ୍ଗାଧର ମେହେର। ସେ ଭଲ ଉଦାହରଣ ଗୋଟେ ଦେଇଛନ୍ତି, କ'ଣ ନା, ସୁପ୍ତ ସିଂହ ମୁଖେ ନପସେ ଆହାର। ସୁପ୍ତ ସିଂହ ବୋଇଲେ ଶୋଇଥିବା ସିଂହ, ସିଏ ଯଦି ଶୋଇଥାଏ ଆପେ ଆପେ ଆସିକି ତା ପାଟି ଭିତରେ ଆହାର ପଶିଯିବ କି। ଆଉ ଶ୍ରମେ ପିପିଲିକା ପୁରାଏ ଭଣ୍ଡାର, ତେଣୁ ସେ ଏତେ ବଡ଼ ଜୀବଟେ ହେଇକି ଯଦି ଗଛ ମୂଳରେ ଶୋଇ ରହିବ, କିଛି ଆହାର ଅନ୍ୱେଷଣରେ ସେ ଯିବ ନାହିଁ, ତାହେଲେ ତାର ପେଟ ପୁରିବ ନାହିଁ। କିନ୍ତୁ ଶ୍ରମେ ପିପିଲିକା, ପିପିଲିକା ବୋଇଲେ ପିମ୍ପୁଡ଼ି ହଁ, ପିମ୍ପୁଡ଼ି ଏତେ ଛୁଟିଆ ଜୀବ ହେଲେ ମଧ୍ୟ ସେ ତାର ଶ୍ରମ ବଳରେ ହଁ ତାର ପରିଶ୍ରମ ବଳରେ କ'ଣ କରୁଛି ନା, ତାର ଭଣ୍ଡାରଟିକୁ ପୁରେଇ ପାରୁଛି ହେଲା। ଆଉ ଏତିକି ଥାଉ, କାଲି ଆସିଲେ ଆଉ ପଢ଼େଇବା ହଁ। କାଲି ତମେମାନେ ବି ମୋତେ କବି ପରିଚୟ ଟିକେ ଦେବ, ସମସ୍ତେ ପଦେ ପଦେ କହିବ, ତାପରେ ଆମେ ଆଉ ଆଗେଇବା ହେଲା।